ହଁ, ଆଜି ସକାଳେ ସିସିଲ ଗାଁର ପ୍ରମୋଦ କୁମାର ଓଝା ଗୋଟେ ରିପୋର୍ଟ ବାଲିପାଟଣା ଥାନାରେ ଦେଇଥିଲେ ଯେ ତାଙ୍କ ପୁଅ ବାବୁଲୁ ଓରଫ ଆଶିଷ କୁମାର ଓଝା, ଯାହାର ବୟସ 22 ବର୍ଷ, ସେ ଗତକାଲି ରାତିରେ ଗୋଟେ ଫୋନ୍ କଲ୍ ପାଇକିରି ଘରୁ କୁଆଡ଼େ ଯାଇଥିଲେ ଆଉ ଫେରିନଥିଲେ। ତାଙ୍କ ଫୋନ୍କୁ ଯେତେ କଣ୍ଟାକ୍ଟ ସେମାନେ କରିଥିଲେ ସେ ନଟରିଜେବୁଲ୍ ଥିଲା। ଆଜି ସକାଳେ ତାର ଡେଡ଼୍ ବଡ଼ି ଯେଉଁ ଧାନୁଆ ନଦୀ ଅଛି ତା ପାଖର ଯେଉଁ ଧୂଳିଆ ବନ୍ଧ, ସେ ଧୂଳିଆ ବନ୍ଧ ସାଇଡ଼୍ରେ ଜମିରେ ଗୋଟେ ପଡ଼ିଥିଲା ବୋଲି ଖବର ପାଇ ସେ ଆସିକି ରିପୋର୍ଟଟା ଦେଲା ବାଲିପାଟଣା ଥାନାରେ। ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ନମ୍ବର 183 ଆଜି ଡେଟ୍ର 302 IPCରେ ଗୋଟେ କେସ୍ ହେଇଛି, ବଡ଼ି ଇନକ୍ୱେଷ୍ଟ ହେଇକରି ପୋଷ୍ଟମର୍ଟମ୍ରେ ପଠା ହେଇଛି। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ପାରିପାର୍ଶ୍ୱିକ ଅବସ୍ଥା ଇଏରୁ ବଡ଼ି ଉପରେ ଯେଉଁ ଇଞ୍ଜୁରି ଥିଲା ଜଣାପଡ଼ୁଛି ଯେ ଏଇଟା ଗୋଟେ ହତ୍ୟା। ଇଞ୍ଜୁରି ଅଛି ବଡ଼ିର ମୁଣ୍ଡ ମୁଣ୍ଡ ଆଉ ଇଏରେ ଯେଉଁ ଇଞ୍ଜୁରି ଅଛି ସେ ଇଞ୍ଜୁରି ଜଣାପଡ଼ୁଛି, ଏକ୍ସଟର୍ନାଲ ଫୋର୍ସରେ କିଏ ତାକୁ। ବର୍ତ୍ତମାନ ତ ପ୍ରାଥମିକ ତଦନ୍ତ ଆମର ଚାଲିଛି, ୟା ପରେ ଭିତରକୁ ଗଲେ ଜଣାପଡ଼ିବ। ସେ ଦିଗକୁ ବି ଆମେ ଦେଖିବୁ, ସେ ଦିଗକୁ ଆମେ ଦେଖିବୁ, ସେ ପିଲାକୁ ବି ପିଲା ଏଗେନଷ୍ଟ ଯାହା ଯାହା ଏଭିଡେନ୍ସ ଆସିବ ତାକୁ ତର୍ଜମା କରିବ, ତାକୁ ବି ଆପ୍ରିହେଣ୍ଡ କରାଯିବ, କ୍ୱେଶ୍ଚିନ୍ କରାଯିବ।